ଏହି ତରଳ ଖତକୁ ଆପଣ ସବୁ ଗଛରେ ଦେଇପାରିବେ, ଇନଡୋର୍ ହେଉ କିମ୍ବା ଆଉଟଡୋର୍ ହେଉ, ସିଜନାଲ୍ ହେଉ କିମ୍ବା ପର୍ମାନେଣ୍ଟ ପ୍ଲାଣ୍ଟ ହେଉ। ଯଦି ବି ଆପଣଙ୍କ ପାଖରେ କିଛି ସର୍କୁଲେଟ୍ ଫ୍ୟାମିଲିର ବି କିଛି ଗଛ ଅଛି, ତାହେଲେ ସେଥିରେ ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ଏ ଖତ କ'ଣ, ତାକୁ ଆପଣ କିପରି କ'ଣ ଘରେ ପ୍ରସ୍ତୁତ କରିବେ, ଏ ଖତ ପ୍ରସ୍ତୁତ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ, ଏମିତି ଏ ଖତକୁ ଆପଣ ଘରେ ପ୍ରସ୍ତୁତ କରିବେ, ଏ ଖତରେ କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ଏ ଖତକୁ ଆମେ ଗଛରେ ଦେଲେ ଆମର କ'ଣ କ'ଣ ସବୁ ଲାଭ ହେବ, ସେ ବିଷୟରେ ମଧ୍ୟ ଆଗକୁ ଆପଣଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲାଜ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଦେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ମୁଁ ଆପଣଙ୍କୁ କହିଛି, ଆଜିର ଭିଡ଼ିଓରେ ଗୋଟେ ତରଳ ଖତ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ଆଉ ଏ ଯେଉଁ ତରଳ ଖତକୁ ଆପଣ ପ୍ରତ୍ୟେକ ପ୍ଲାଣ୍ଟରେ ଦେଇପାରିବେ। ଯଦି ବି ଆପଣଙ୍କର କୌଣସି ଗଛର ଗ୍ରୋଥ୍ ହେଉନାହିଁ, ତାହେଲେ ଏହି ଖତ ଦ୍ୱାରା ସେ ଗଛର ଗ୍ରୋଥ୍ ଦୁଇ ଗୁଣ ବଢ଼ିଯିବ। ଯଦି ଆପଣ ଶୀତ ସିଜିନରେ କିଛି ବି ଫୁଲ ଗଛ ଲଗାଇଛନ୍ତି ବା କିଛି ଚାରା ବି ଆଣିଛନ୍ତି, ସେଥିରେ ମଧ୍ୟ ଏହି ଖତ ଦେଇପାରିବେ। ତ ପ୍ରଥମେ ଚାଲନ୍ତୁ ଏହି ଖତରେ କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ୟାକୁ ଦେବା ଦ୍ୱାରା ଆମ ଗଛରେ କ'ଣ କ'ଣ ସବୁ ଲାଭ ହେବ, ସେ ବିଷୟରେ ଆଲୋଚନା କରିନେବା। ତ ପ୍ରଥମତଃ ଏ ଖତରେ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଅଛି। ନାଇଟ୍ରୋଜେନ୍ ଗଛର ଗ୍ରୋଥ୍କୁ ଭଲ ଭାବରେ ବଢ଼ାଇଥାଏ, ପୋଟାସିୟମ୍ ଆଉ ଫସ୍ଫରସ୍ ଗଛରେ ଫୁଲ କଢ଼ା ଆଣିବାରେ ହେଲ୍ପଫୁଲ୍ କରିଥାଏ। ତା ସହିତ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିବାରେ ମଧ୍ୟ ଏସବୁ କିଛିର ଭୂମିକା ବହୁତ ଅଧିକ ଥାଏ। ଏହାଛଡ଼ା ଏଥିରେ ଅଲଗା ବି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଆମ ଗଛର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ହୋଇଥାଏ ବା ଗଛର ବଢ଼ିବା ପାଇଁ ଏହିସବୁ କିଛି ଜିନିଷର ଆବଶ୍ୟକତା ଥାଏ। ତ ଏହି ଖତକୁ ଆପଣ ଯେତେବେଳେ ବି ଦେବେ, ନର୍ମାଲ୍ କିଛି ସାଧା ପାଣି ଆଡ଼୍ କରିକି ବା କିଛି ଡେଲୁଟ୍ କରିକି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଇଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋବର ଘଷି। ଆପଣ ଗୋବର ଖତର ବ୍ୟବହାର କରିଥିବେ, କିନ୍ତୁ ଗୋବର ଘଷିର ଯଦି ବ୍ୟବହାର ଜାଣିନାହାନ୍ତି, ନୂଆ କରି ଜାଣିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। କିଏ ଯେଉଁ ଗୋବର ଘଷି ଦେଖୁଛନ୍ତି ନା, ଏଥିରେ ଗୋବର ଖତରେ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଗୋବର ଘଷିରେ ମଧ୍ୟ ସେହିପରି ଭାବରେ ସବୁକିଛି ନ୍ୟୁଟ୍ରିଏଣ୍ଟସ୍ ସେଥିରେ ଥାଏ। ତ ଇଏ ଯେଉଁ ଗୋବର ଘଷି ଅଛି, ଇଏ ପାଖାପାଖି 6 ମାସ କିମ୍ବା ବର୍ଷ ତଳର ପୁରୁଣା ହୋଇଥିଲେ ବହୁତ ଭଲ ଭାବରେ ଇଏ କାମ ଦେଖାଇଥାଏ। ତ ଏଠି ମୁଁ ଗୋବର ଘଷି ପାଖାପାଖି 500 ଗ୍ରାମ ନେଇଛି, ଆଉ ଇଏ ମୋର ଯେଉଁ ବକେଟ୍ ଅଛି, ଇଏ 12 ରୁ 13 ଲିଟର ପାଣି ଏଥିରେ ଆଡ଼୍ ଅଛି। ତ ବର୍ତ୍ତମାନ ଏଥିରେ ମୁଁ ଗୋବର ଘଷିକୁ ଭିଜେଇ ଦେବି 48 ଘଣ୍ଟା ପାଇଁ, ଚାହିଁଲେ ଆପଣ ଏହାକୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣ କଭର୍ କରିକି ରଖିବେ, ଆଉ ମଝିରେ ମଝିରେ ଟିକିଏ ଗୋଳେଇ ଦେଉଥିବେ। ତ 24 ଘଣ୍ଟା ବା 48 ଘଣ୍ଟା ପରେ ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟିଂ ହୋଇଯିବ। ମୁଁ ପାଖାପାଖି ଏହାକୁ 2 ଦିନ ଧରିକି ଷ୍ଟୋର୍ କରିକି ରଖିଥିଲି, ଆଉ 2 ଦିନ ପରେ ଏହାର ଅପଡ଼େଟ୍ ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ ଏହାର କଲର୍ ଚେଞ୍ଜ ହୋଇଯାଇଛି। ତ ଏଥିରେ ଯାହା ବି କିଛି ଗୁଣ ଅଛି ନା, ସେସବୁ ପାଣିରେ ମିଳିଯାଇଛି। ଆଉ ଏହି ପାଣି ଆମ ଗଛ ପାଇଁ ଗୋଟିଏ ବରଦାନ, ଯେଉଁଥିରେ କି ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍ ଆହୁରି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେପରିକି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, ଜିଙ୍କ୍, ଏପରି ଭାବରେ ଅଲଗା କିଛି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଗଛର ଗ୍ରୋଥ୍କୁ ବଢ଼ାଇବା ସହିତ ଫୁଲ କଢ଼ା ଆଣିବାରେ ମଧ୍ୟ ଇଏ ହେଲ୍ପଫୁଲ୍ କରିଥାଏ। ତ ବର୍ତ୍ତମାନ ଆମର ଯେତିକି ଖତ ପ୍ରସ୍ତୁତ ହୋଇଛି, ସେତିକି ଏଥିରେ ମୁଁ ସାଧା ପାଣି ଆଡ଼୍ କରିବି। ଆପଣ ଯେବେ ବି ଏହି ଖତକୁ ପ୍ରସ୍ତୁତ କରିବେ ବା ଯେକୌଣସି ବି ଖତ ଘରେ ପ୍ରସ୍ତୁତ କରନ୍ତୁ, ସେଥିରେ କିଛି ସାଧା ପାଣି ନିଶ୍ଚୟ ଆଡ଼୍ କରିକି ଆପଣଙ୍କର ଗଛରେ ଦେବେ। ଦେଖନ୍ତୁ ବର୍ତ୍ତମାନ ଏହାର ସବୁ ପାଣି ମୁଁ ଆଡ଼୍ କରିଦେଲି, ଆଉ ମୋର ପୁରା ଅଧା ବି ହୋଇଗଲା। ଆଉ ବର୍ତ୍ତମାନ ଏହାକୁ ଆମେ ଗଛରେ ଦେବା। ତ ଇଏ ମୋର ଲେଣ୍ଟାଣା ଗଛ, ଇଏ ଗୋଟେ କଟିଙ୍ଗ ମୁଁ ଲଗାଇଥିଲି, ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଏଥିରେ ମଧ୍ୟ ଫୁଲ ଫୁଟୁଛି। ଆଉ ଇଏ ମୋର ସେବତୀ ଗଛ, ଏଥିରେ ମୋତେ ଦେଇଦେବି କି ମୋର ଗୋଡ଼ି ମାଣିକ। ଦେଖନ୍ତୁ ତ ଗୋଡ଼ି ମାଣିକରେ ଏବେ ବି ମୋର ଫ୍ଲାୱରିଂ ଚାଲିଛି, କିଛି ଧୀରେ ଧୀରେ କରିକି ମଞ୍ଜି ମଧ୍ୟ ତା'ର ଯେଉଁଠି ବି ପଡ଼ୁଛି ସେଇଠି ବି ନୂଆ ନୂଆ ସବୁ ଗଛ ବି ଫ୍ରିରେ ପ୍ରସ୍ତୁତ ହୋଇଯାଉଛି। ଆଉ ଇଏ ମୋର କଲାଞ୍ଚୁ ଗଛ। ତ ଏହି ଖତକୁ ଆପଣ ପ୍ରାୟ ସବୁ ଗଛରେ ଦେଇପାରିବେ, ଯେଉଁ ଗଛରେ ବି ଦେବାକୁ ଚାହୁଁଛନ୍ତି, ଇଣ୍ଟର୍ ହେଉ କିମ୍ବା ଆଉଟଡୋର୍ ହେଉ। ସେ ମୋର ଗ୍ଲାଡ଼ୋଲସ୍ର ବଲ୍ବସ୍, ସେ ମୋର ଜର୍ବେଡ଼ାର ଗଛ, ଏଥିରେ ମଧ୍ୟ ମୁଁ ଦେଇଦେଉଛି। ଯଦି ବି କିଛି ସେବତୀରେ ଛୋଟ ଛୋଟ ସବୁ ଚାରା ଲଗାଇଛନ୍ତି ନା, ତାହେଲେ ସେଥିରେ ମଧ୍ୟ ଏହି ଖତକୁ ବ୍ୟବହାର କରିପାରିବେ। ଟିକିଏ ଦେଖନ୍ତୁ କି ମୋର ଗେଣ୍ଡୁ ଗଛ, ଏଥିରେ ବି ବହୁତ ଭଲ ଭାବରେ ଫୁଲ ଫୁଟୁଛି ବର୍ତ୍ତମାନ, ସେଥିରେ ବି ଆପଣ ଏହି ଖତକୁ ବ୍ୟବହାର କରିପାରିବେ। ଜେଡ୍ ପ୍ଲାଣ୍ଟ, ଏଥିରେ ବି ମୁଁ ଏହି ଖତ ଦେଇଦେଉଛି। ତ ବର୍ତ୍ତମାନ ଦେଖିନିଅନ୍ତୁ ମୋର ଯାହା ବି କିଛି ସେବତୀର ଗଛ ଅଛି ନା, ସବୁଥିରେ ତା'ର ମାଟି ଦେଖନ୍ତୁ ଶୁଖିଲା ଅଛି। ତ ଏଥିରେ ମୁଁ କିଛି ଖତ ଦେବି ବୋଲି ମୋର ମାଟିକୁ ଶୁଖିଲା ରଖିଛି। ତ ପ୍ରଥମତଃ ଖତ ଦେବା ପୂର୍ବରୁ ଆମେ ତା'ର ମାଟିକୁ ଟିକିଏ ହାଲକା ହାଲକା ସାଇଡ଼୍ରୁ ଏପରି ଭାବରେ ଖୋଳିଦେବା, ଯାହାଦ୍ୱାରା କି ମାଟିକୁ ଗୋଟେ ଟିକିଏ ଅକ୍ସିଜେନ୍ ମିଳିଯିବ। ଆଉ ମାଟି ଖୋଳିବା ଦ୍ୱାରା ଆମେ ଯାହା ବି କିଛି ଖତ ଦେବା ନା, ସେ ମଧ୍ୟ ଚେର ପାଖକୁ ବହୁତ ଭଲ ଭାବରେ ଯାଇପାରିବ। ଆଉ ଦେଖିବି ପାରୁଥିବେ ମୋର ସେବତୀ ଗଛର ସବୁ ମାଟି ଶୁଖିଲା ଅଛି,
ତମ ଖତ ଦେବି ବୋଲି ଏଥିରେ ପାଣି ବି ଦେଇନି କାଲିଠାରୁ। ଆଉ କାଲିଠାରୁ ଟିକେ ଖରା ବି ଟାଣ ପଡ଼ୁଛି, ମଝିରେ ଖରା ଟିକେ ଠିକ୍ଠାକ୍ ଥିଲା ଆଉ ବର୍ତ୍ତମାନ ଏତେ ଟାଣ ଖରା ପଡ଼ୁଛି ଯେ ଲାଗୁଛି କି ଯେମିତି ଗରମ ସିଜିନ୍ ଆସିଛି। ବର୍ତ୍ତମାନ ପାଖାପାଖି 8:30 ବାଜିବ ଆଉ 8:30 ବେଳେ ହିଁ ଏତେ ଟାଣ ଖରା ପଡ଼ୁଛି ଯେ କହିବାର ନାହିଁ, ଲାଗୁନି କି ଶୀତ ସିଜିନ୍ ଆଗକୁ ଆସିବ ବୋଲି, ସେମିତି ଫିଲ୍ ହିଁ ହେଉନି। ତ ଆପଣଙ୍କ ଏରିଆରେ ଶୀତ ପଡ଼ିଲା କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବି। ଆମ ଏପଟେ ତ ଶୀତ ପଡ଼ିନି, ଯାହା ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ରାତିବେଳେ ଟିକେ ଟିକେ ଥଣ୍ଡା ଲାଗୁଛି, ତାପରେ ଆଉ ଥଣ୍ଡା ଜମା ନାହିଁ, ଦିନମାନ ଭାରି ଗରମ ବି ଦେଉଛି। ତ ଦେଖନ୍ତୁ ଏହିପରି ଭାବରେ ଆମେ ହାଲକା ହାଲକା ଏହାର ମାଟି ଖୋଳିଦେବା, ବେଶୀ ଚେରା ପାଖକୁ ଯିବା ନାହିଁ, କୁଣ୍ଡର କଡ଼ର କଡ଼ରେ ହିଁ ଯେଉଁ ମାଟି ଅଛି ଆମେ ତାକୁ ଖୋଳିବା। ଖୋଳିବା ସହିତ ଏଥିରେ ଯାହା ବି କିଛି ଅନାବନା ଘାସ ଅଛି ତାକୁ ମଧ୍ୟ ଆମେ କାଢ଼ିଦେବା, ଯାହାଦ୍ୱାରା କି ଏସବୁ ମାଟି ଭିତରକୁ ଯଦି ଯିବ ତାହେଲେ ସେଠୁ ମଧ୍ୟ ପଚିବା ଷ୍ଟାର୍ଟିଂ ହୋଇଯିବ। ତ ସେଥିପାଇଁ ମାଟି ଖୋଳିବା ପୂର୍ବରୁ ପ୍ରଥମେ ଏଇ ଅନାବନା ଘାସ ଗୁଡ଼ିକ କାଢ଼ିନେବା, ତାପରେ ଆମେ ଏଥିରେ ମାଟି ଖୋଳିବା। ତ ବର୍ତ୍ତମାନ ଚାଲନ୍ତୁ ଏଥିରେ ଆମେ ଖତ ଦେବା। ତ ଇଏ ଯେଉଁ ଖତ ମୁଁ ଦେଉଛି ନା, ଇଏ ହେଉଛି ପାଖାପାଖି 100-150 ml ହେବ, ଆଉ ଇଏ କୁଣ୍ଡ ପାଖାପାଖି 6 ଇଞ୍ଚର ହେବ, 6-7 ଇଞ୍ଚ ଭିତରେ ହେବ। ଚାହେଲେ ଏଥିରେ କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ତ ଆପଣ ଯେତେବେଳେ ବି ଏ ଖତକୁ ଦେବେ ଆପଣଙ୍କର କୁଣ୍ଡ ସାଇଜ୍ ଅନୁସାରେ ଏଥିରେ ଦେବେ। ଏହି ଖତକୁ ଆପଣଙ୍କର ମନ୍ଦାର ଗଛରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମନ୍ଦାର ଗଛର ଗ୍ରୋଥ ବହୁତ ଭଲ ଭାବରେ ହେବ। ଆଉ ଇଏ ମୋର ରାକ୍ଷୀ ବେଲ୍, ଯାହାକୁ କୃଷ୍ଣ କମଳ ବା ରାଧା କମଳ ବି କୁହନ୍ତି, ଏଥିରେ ମଧ୍ୟ ମୁଁ ଏ ଖତକୁ ଦେଇଦେଲି। ଇଏ ଦେଖନ୍ତୁ ଇଏ ମୋର ଟିକମ ପ୍ଲାଣ୍ଟ, ଏଥିରେ ମୁଁ ପାଣି ଦେଇନି, ଆଉ ଦେଖନ୍ତୁ କେମିତି ଝାଉଁଳି ଯାଇଛି। ଆଉ ଇଏ ମୋର ପ୍ଲୁମେରିଆ ବା ଯାହାକୁ ନାକ ଛପା ବି କୁହନ୍ତି, ଏଥିରେ ମଧ୍ୟ ମୁଁ ଦେଇଦେବି। ଛୋଟ ଖତ ଦେବି ବୋଲି ପାଣି ଦେଇନାହିଁ, ସେଥିପାଇଁ ମୋର ସବୁ ଗଛ ଗୁଡ଼ିକ ସବୁ ଝାଉଁଳି ଯାଇଛି, କାରଣ ଖରା ବି ବର୍ତ୍ତମାନ ପଡ଼ିବା ଷ୍ଟାର୍ଟିଂ ହୋଇଗଲାଣି।